स्टार्ट। कथारे अछि गछ लगेबा गोटिए सुफल पाइबा कोटिए। तेणु वृक्ष आम जीवन फूल फल छाई पक्षी मानक ପାଇଁ बसार सृष्टि ता सहित वर्षा एମିତି अनेक कथा आम ପାଇଁ उपयोगितार प्रतीक ହେଉଛି वृक्ष। तेणु गछ ହିଁ ଆମର ଜୀବନ ତାର ନେବା ଯତ୍ନ ଯେତେ ପାରୁଛେ ଆମେ ସେତେ ଗଛ ଲଗାଇବା ଏବଂ ଏହି ପୃଥିବୀକୁ ଆମେ ରକ୍ଷା କରିବା। ଯେହେତୁ ବାୟୁମଣ୍ଡଳ ପ୍ରତି ମୁହୂର୍ତ୍ତରେ ଉତ୍ତପ୍ତ ହେବାରେ ଲାଗିଛି, ତେଣୁକରି ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ତାକୁ ପ୍ରତିହତ କରିବାକୁ ହେଲେ ଆମର ବୃକ୍ଷ ହିଁ ଅତ୍ୟାବଶ୍ୟକ। ତେଣୁ ବୃକ୍ଷ ବା ଗଛ ଆମେ ଲଗାଇବା ଏବଂ ପୃଥିବୀର ଏକ ସବୁଜ ବଳୟ ସୃଷ୍ଟି କରିବା, ଯେଉଁଥିରେ ଆମକୁ ସେ ଯଥେଷ୍ଟ ଅମ୍ଳଜାନ ଦେବ ଏବଂ ପରିବେଶକୁ ସୁସ୍ଥ ରଖିବ।